ତ ସମସ୍ତଙ୍କୁ ଜୟ ଜଗନ୍ନାଥ। ତ ମୋ ଆଇଡି ହ୍ୟାକ୍ ହେଇଯାଇଛି, ଆରିଆନ୍ ବାରମ୍ବାର ମୋ ଆଇଡି ନେଇଯାଉଛି। ମୁଁ ଚାରିଥର ଲଗ୍ଇନ୍ କଲିଣି, ଚାରିଥର ମୋ ପାଖକୁ ଆସୁଛି, ଆରିଆନ୍ ବାରମ୍ବାର ନେଇଯାଉଛି। ଯେହେତୁ ମୋ ମେଲ୍ ଆଇଡି ତା ଫୋନ୍ରେ କନେକ୍ଟ ଥିଲା, ତ ସେଥିପାଇଁ ସେ ମୋ ମେଲ୍ ଆଇଡି ମୋ ଇନ୍ଷ୍ଟାଗ୍ରାମ ନେଇଯାଉଛି। ଏବେ ବି ମୁଁ ଆଇଡି ଆଣିଲି, ତ ଆପଣମାନଙ୍କୁ କହୁଛି ମୋର କିଛି ବି ସେମିତି ଭୁଲ ନାହିଁ। ଆଉ ମୁଁ ବି ଚାହୁଁଛି ଆରିଆନ୍କୁ କମ୍ପ୍ରମାଇଜ୍ କରିକି ଆରିଆନ୍ ମୋତେ ନେଇଯାଉ, ମୁଁ ଭଲରେ ରହିବି ମୋ ଛୁଆ ସହିତ, ମୋ ବେବି ସହିତ। ତ ମୁଁ ସେଇଟା ଚାହୁଁଛି, ଛୁଆ କିନ୍ତୁ ମୋ ନାଁରେ ମିଛ କହୁଛନ୍ତି, କମ୍ପ୍ରମାଇଜ୍ କରିବା ପାଇଁ ଚାହୁଁନାହାନ୍ତି। ଆଉ ମୁଁ ବହୁତ ରିକ୍ୱେଷ୍ଟ କରିକି ମୋର ଏଇ ଜୁଲାଇ 2 ଆନିଭର୍ସରି ଗଲା, ମୁଁ ତାଙ୍କୁ ମେସେଜ ବି କରିଥିଲି, ୱିସ୍ ବି ଜଣେଇଲି, କଲ୍ କଲି। ଆଉ ଗୋଟେ ଜିନିଷ, ଆରିଆନ୍ ଭାବୁଛି ଯେ ସୋସିଆଲ ମିଡିଆରେ ଯୋଉ ମାନେ ଭାସ୍କର ନ୍ୟୁଜ୍ କି A to Z ଯେତିକି ବି ମାନେ ନ୍ୟୁଜ୍ ବାଲା ଅଛନ୍ତି, ତ ସିଏ ସମସ୍ତଙ୍କୁ ଭାବୁଛି ମୁଁ ଫୋନ୍ କରିକି ପକଉଛି, କିନ୍ତୁ ସତ କଥା କହୁଛି ମୋର ସେଠାରେ କିଛି ହାତ ନାହିଁ, ମୁଁ ସେମିତି କିଛି ପକେଇନି। ଆଉ ମୁଁ କାହିଁ ପକେଇବି, ମୁଁ ତ ଚାହୁଁଛି ମୋ ସ୍ୱାମୀ ମୋ ପାଖକୁ ଫେରି ଆସୁନି, ମୋ ସ୍ୱାମୀଙ୍କ ସହିତ ହିଁ ରହିବି, କିନ୍ତୁ ଆରିଆନ୍ ଚାହୁଁନାହିଁ ମୋତେ ନେବା ପାଇଁ। ଆଉ ଗୋଟେ କଥା ଆରିଆନ୍କୁ କହିବା ପାଇଁ ଚାହୁଁଛି, ଆରିଆନ୍ ଆକାଉଣ୍ଟ କ'ଣ ପାଇଁ କରୁଛ? ତମେ ଯଦି ଭୁଲ୍ରେ ନାଓ ମୋ ଆକାଉଣ୍ଟ କାହିଁକି ହ୍ୟାକ୍ କରୁଛ? ମୁଁ ତ କହିଲି ଭିଡିଓ ବନେଇବିନି ବୋଲି, ମୁଁ ତ ମନା କଲି, ମୁଁ ତ ଭିଡିଓ ବନଉନି, ତମେ ବାରମ୍ବାର ମୋ ଆଇଡି ହ୍ୟାକ୍ କରୁଛ କ'ଣ ପାଇଁ? ମୁଁ ସମସ୍ତଙ୍କୁ ଓଡ଼ିଶାବାସୀକି ମୁଁ ଅନୁରୋଧ କରିକି କହୁଛି, ମୋ ଆଇଡି ଯଦି ହ୍ୟାକ୍ ହେଇଯିବ, ଆରିଆନ୍ ଯଦି ନେଇଯିବ, ମୁଁ ଆପଣମାନଙ୍କୁ କହୁଛି ମୋ ଆଇଡି ହ୍ୟାକ୍ ହେଇଗଲେ ମୁଁ ଆଉ କିଛି ବି ଆନ୍ସର ଦେଇପାରିବିନି, ଏଇଟା ମୋର ଲାଷ୍ଟ ଭିଡିଓ। ତ ସମସ୍ତଙ୍କୁ ଜୟ ଜଗନ୍ନାଥ। ତ ମୋ ଆଇଡି ହ୍ୟାକ୍ ହେଇଯାଇଛି, ଆରିଆନ୍ ବାରମ୍ବାର ମୋ ଆଇଡି ନେଇଯାଉଛି। ମୁଁ ଚାରିଥର ଲଗ୍ଇନ୍ କଲିଣି, ଚାରିଥର ମୋ ପାଖକୁ ଆସୁଛି, ଆରିଆନ୍ ବାରମ୍ବାର ନେଇଯାଉଛି। ଯେହେତୁ ମୋ ମେଲ୍ ଆଇଡି ତା ଫୋନ୍ରେ କନେକ୍ଟ ଥିଲା, ତ ସେଥିପାଇଁ ସେ ମୋ ମେଲ୍ ଆଇଡି ମୋ ଇନ୍ଷ୍ଟାଗ୍ରାମ ନେଇଯାଉଛି। ଏବେ ବି ମୁଁ ଆଇଡି ଆଣିଲି, ତ ଆପଣମାନଙ୍କୁ କହୁଛି ମୋର କିଛି ବି ସେମିତି ଭୁଲ୍ ନାହିଁ। ଆଉ ମୁଁ ବି ଚାହୁଁଛି ଆରିଆନ୍କୁ କମ୍ପ୍ରମାଇଜ୍ କରିକି ଆରିଆନ୍ ମୋତେ ନେଇଯାଉ, ମୁଁ ଭଲରେ ରହିବି ମୋ ଛୁଆ ସହିତ, ମୋ ବେବି ସହିତ। ତ ମୁଁ ସେଇଟା ଚାହୁଁଛି, ଛୁଆ କିନ୍ତୁ ମୋ ନାଁରେ ମିଛ କହୁଛନ୍ତି, କମ୍ପ୍ରମାଇଜ୍ କରିବା ପାଇଁ ଚାହୁଁନାହାନ୍ତି। ଆଉ ମୁଁ ବହୁତ ରିକ୍ୱେଷ୍ଟ କରିକି ମୋର ଏଇ ଜୁଲାଇ 2 ଆନିଭର୍ସରି ଗଲା, ମୁଁ ତାଙ୍କୁ ମେସେଜ ବି କରିଥିଲି, ୱିସ୍ ବି ଜଣେଇଲି, କଲ୍ କଲି। ଆଉ ଗୋଟେ ଜିନିଷ, ଆରିଆନ୍ ଭାବୁଛି ଯେ ସୋସିଆଲ ମିଡିଆରେ ଯୋଉ ମାନେ ଭାସ୍କର ନ୍ୟୁଜ୍ କି A to Z ଯେତିକି ବି ମାନେ ନ୍ୟୁଜ୍ ବାଲା ଅଛନ୍ତି, ତ ସିଏ ସମସ୍ତଙ୍କୁ ଭାବୁଛି ମୁଁ ଫୋନ୍ କରିକି ପକଉଛି, କିନ୍ତୁ ସତ କଥା କହୁଛି ମୋର ସେଠାରେ କିଛି ହାତ ନାହିଁ, ମୁଁ ସେମିତି କିଛି ପକେଇନି। ଆଉ ମୁଁ କାହିଁ ପକେଇବି, ମୁଁ ତ ଚାହୁଁଛି ମୋ ସ୍ୱାମୀ ମୋ ପାଖକୁ ଫେରି ଆସୁନି, ମୋ ସ୍ୱାମୀଙ୍କ ସହିତ ହିଁ ରହିବି, କିନ୍ତୁ ଆରିଆନ୍ ଚାହୁଁନାହିଁ ମୋତେ ନେବା ପାଇଁ। ଆଉ ଗୋଟେ କଥା ଆରିଆନ୍କୁ କହିବା ପାଇଁ ଚାହୁଁଛି, ଆରିଆନ୍ ଆକାଉଣ୍ଟ କ'ଣ ପାଇଁ କରୁଛ? ତମେ ଯଦି ଭୁଲ୍ରେ ନାଓ ମୋ ଆକାଉଣ୍ଟ କାହିଁକି ହ୍ୟାକ୍ କରୁଛ? ମୁଁ ତ କହିଲି ଭିଡିଓ ବନେଇବିନି ବୋଲି, ମୁଁ ତ ମନା କଲି, ମୁଁ ତ ଭିଡିଓ ବନଉନି, ତମେ ବାରମ୍ବାର ମୋ ଆଇଡି ହ୍ୟାକ୍ କରୁଛ କ'ଣ ପାଇଁ? ମୁଁ ସମସ୍ତଙ୍କୁ ଓଡ଼ିଶାବାସୀକି ମୁଁ ଅନୁରୋଧ କରିକି କହୁଛି, ମୋ ଆଇଡି ଯଦି ହ୍ୟାକ୍ ହେଇଯିବ, ଆରିଆନ୍ ଯଦି ନେଇଯିବ, ମୁଁ ଆପଣମାନଙ୍କୁ କହୁଛି ମୋ ଆଇଡି ହ୍ୟାକ୍ ହେଇଗଲେ ମୁଁ ଆଉ କିଛି ବି ଆନ୍ସର ଦେଇପାରିବିନି, ଏଇଟା ମୋର ଲାଷ୍ଟ ଭିଡିଓ।